ମୋ ନିଜ କବିତା ଶୀର୍ଷକ ହେ ପ୍ରଭୁ ଏତିକି କାମନା ଉପସ୍ଥାପନା କରୁଛି ମୁଁ ଲୀନା ଶତପଥୀ ଓରଫ ଟିକିଲି। ହେ ପ୍ରଭୁ ଏତିକି କାମନା ଏତିକି କରିପାରିବ ମୋ ପାଇଁ। ବେଳେବେଳେ ମନେ ହୁଏ ସବୁକିଛି ଲେଖିଦେବା ପାଇଁ, ବେଳେବେଳେ ମନେ ହୁଏ ସବୁକିଛି ତୁମ ଆଗେ ଖୋଲି କହିଦେବା ପାଇଁ, ହେଲେ ଚୁପ୍ ରହିଯାଏ। କେଜାଣି କାହିଁକି ଭାବନାରେ ଡୋରି ବାନ୍ଧିଦିଏ। ହେ ପ୍ରଭୁ ଅଜଣା ଆଶଙ୍କାରେ ମୋ ମନ ହତାଶାରେ ଭରିଯାଏ। ଭାବେ ଯେବେ କିଛି ନିଜ କଥା, ବୋଧହୁଏ କିଛି ନ କରିପାରିବାର ତୃଷ୍ଣାରେ, ଆଉ କିଛି ପାଇବାର ମରୀଚିକାକୁ ଲଙ୍ଘିବାର ଶକ୍ତି ନାହିଁ ମୋର। ଥକି ଯାଇଛି ମୁଁ ଠିକ୍ ଏକ ଡେଣାକଟା ଚଢ଼େଇ ପରି। ହେ ପ୍ରଭୁ ମୋତେ ସାହା ହୁଅ। ତୁମ ବଳରେ ବା କେତେଦିନ ବଳିଆନ ହୋଇ ରହିପାରିବି? ନିଜର ସତ୍ତାକୁ ଖୋଜିବାକୁ ଦିଅ ମୋତେ। ହେ ଭଗବାନ ନିଜକୁ ହଜାଇ ନିଜକୁ ନ ପାଇପାରିଲେ ଆଉ କାହାକୁ କେମିତି ଖୋଜିପାରିବି? ହେ ପ୍ରଭୁ ଶକ୍ତି ଦିଅ ମୋତେ। ଶକ୍ତ କର ମୋ ମନ, ମୋ ହୃଦୟ, ମୋ ପ୍ରାଣ। ଏତିକି ଗୁହାରି ପ୍ରଭୁ ଏତିକି କାମନା। ଆଉ ଏତିକି କରିପାରିବ ମୋ ପାଇଁ କି ନିଜକୁ ଛାଡ଼ି ତୁମ ନାମ ନେଇ ତୁମ ଯଶ ଗାଇ କେବଳ ଦୁଃଖୀଙ୍କ ପାଇଁ ମୋ ପରାଣ କାନ୍ଦୁ ଓ ହସୁ ଅହରହ। ସେମାନଙ୍କ ସେବାରେ ଚିତ୍ତ ମୋ ରହୁ ସଦା ତତ୍ପର। ଏତିକି ମାଗୁଣି ପ୍ରଭୁ ଏତିକି କରିପାରିବ ମୋ ପାଇଁ। ହେ ପ୍ରଭୁ ଏତିକି କାମନା ଏତିକି କାମନା।